କରିବା। ଆଉ ମୁଁ ଏଠି ମାନେ ଡାଲି ବସେଇଛି। ଏଠି ମୁଁ ଡାଲି ବସେଇଛି, ସିଟି ଗୋଟେ ମାରି ସାରିଲାଣି। ଆଉ ଏଠି ପରିବା ସବୁ ଅଛି। ବୋଇତାଳ। କେର କାଟନ୍ତି ଲୋକ। ମୁଁ ଏମିତିକା ବୋଇତାଳ କଟା କେବେ ଦେଖିନଥିଲି। ଚୁପା ଛଡ଼ା ହବନି, ସେମିତିକା ନା। ପକାଅ, କାହିଁକି ନା ହେଟା ମେଲ୍ଟ ହେଇଯାଉଛ। ହଉ ହଉ। ହଁ, ସ୍ତ୍ରୀ ଗୋଟେ କିସ ଗୋଟେ କହିବ ତାକୁ, ତାକୁ ତମେ କରିବନି ନା, ତାର ଉଲ୍ଟା ତମେ କରିବ। କମେଡିଟା ଟିକେ ଏକ୍ସଟ୍ରା ହେଇଯାଉଛି, ପାଣି ସାରିଲଣି। ଯେଉଁମାନେ ବୋଇତାଳ କଟା ଶିଖିନାହାନ୍ତି, ମୋ ସ୍ୱାମୀ ପାଖରୁ ଶିଖିଯାଅ। ଏତେ ବଡ଼ ବୋଇତାଳୁ, ଏତେ ଛୋଟିଆ ପିସଟା କାଟିଦେଲେ। ମାନେ ବହୁତ ବଡ଼ ପିସ୍, ବଡ଼ ବୋଇତାଳୁଟା ସେନ୍ତର ଅଧେ ପଚିଗଲାଣି, ଆଉ ଅଧେ ରହିଛି ଭଲ। ସେ ମୋ ସ୍ୱାମୀ କାଟୁଛନ୍ତି, କାଟିକି ଫାଳେ ଫାଳେ ଫିଙ୍ଗା ହେଉଛି, ଆଉ ଯାହା ଠୁପେ ଠୁପେ ରହୁଛି ସେଗୁଡ଼ା କଟା ହେଇକି ପକାଯିବ ଘାଣ୍ଟର। ସେଟା ଘାଣ୍ଟ କରିମି କିସ କରିମି ସେଟା ଭାବୁଛୁ। ବୋଇତାଳୁ ତ ନାହିଁ, ଠୁପେ ବୋଇତାଳୁ କିସ ଘାଣ୍ଟ ହବ? ମୁଁ ତ ଆଣିଥାନ୍ତି ଆଜି। ଆଣିବା ଦରକାର ନାହିଁ। ତିନିଟା ଲୋକ ଖାଇବା, ବେଲେ ନା ଖାନା। ଯେଉଁମାନେ ବୋଇତାଳୁ କଟା ଶିଖିନାହାନ୍ତି, ମୋ ସ୍ୱାମୀ ଏଇ ଛୁରୀରେ କାଟୁଛନ୍ତି, ଟିକେ ଶିଖିଯାଅ। ଏଇ ଟିକେ ମୁଁ ଜୁମ୍ କରିକି ଦେଖାଉଛି, ଦେଖ, ଶିଖିଯାଅ। ଦେଖିକି କାଟୁଥିବ, ନହେଲେ ଏକାଥରେ କାଟିଯିବ ହାତ। ତମର ତ ବଢିଆ। ତାଙ୍କର ହାତ କାଟିବନି, ମୋର ଭଲ ହବ କେଠୁ? ତେଣୁ ଯେଉଁମାନେ ପନିର କାଟନ୍ତି, ସିଏ ପନିର କାଟନ୍ତୁ, ଆଉ ଯେଉଁମାନେ ଛୁରୀର ମାନେ ତାଙ୍କର ମାଷ୍ଟର ଏକ୍ସପେରିଏନ୍ସ ମାଷ୍ଟର ଟ୍ରେନିଂ ଅଛି ମୋ ସ୍ୱାମୀଙ୍କ ଭଳିଆ, ସିଏ ଛୁରୀର କାଟନ୍ତୁ। କିସ ଟ୍ରେନିଂ ଗଲୁ? ମୋ ମୋ ସ୍ୱାମୀ ଖାଇବାକୁ ନେଇକି ସବୁବେଳେ ଏକ୍ସପେରିମେଣ୍ଟ କରନ୍ତି, ତେଣୁ ସେ ସବୁ ଚିକେନରେ କ୍ଷୀର ପକେଇ କରନ୍ତି। ଚିକେନ, କ୍ଷୀର, ଅଣ୍ଡା ଆଉ ଦହି। ଦହି ତ ଏରକ ବି ପକାଯାଏ। ଆଉ କିଛି ନ ଅମୁଲ। ଅମୁଲ, ଅମୁଲ କୁଲ, ମିଲ୍କ ମେଡ୍। ବିୟର। ବିୟର ନମ୍ବର 1, ଗୁଟୁକା ବି ପକେଇକି ପକାଉ, କିନ୍ତୁ ମୋ ସ୍ୱାମୀ ଖାଆନ୍ତିନି ଗୁଟୁକା, ସେ ଚିକେନ ପକେଇକି ଖାଆନ୍ତି। ଏଇଟା ଟିକେ ଏକ୍ସଟ୍ରା ହେଇଗଲା। ପାନ ମହୁରି, ପାନ ମହୁ ତ ଏରକ ପଡ଼େ, ଗୁଣ୍ଡି। ଆଚ୍ଛା। ସେତିକି ବଡ଼ ବଡ଼ କର, କାହିଁକି ନା ଘାଣ୍ଟର ସେ ମେଲ୍ଟ ହେଇଯିବ। ଅର୍ଡର ଦଉଛ ନା କିସ? ହଁ, ମୁଁ ହେଉଛି ମ୍ୟାନେଜର, ତମେ ହେଉଛ ଲେବର। ଗୋଟେ ଭଲ ମାନେ ସୁନ୍ଦରୀ ସ୍ତ୍ରୀଟା ଦେଖି ବାହା ହେବେ। ତମେ କ'ଣ ସୁନ୍ଦରୀ ନୁହଁ? ନା, I mean not a ସୁନ୍ଦରୀ। ଆଣ, ଆଉ କିଛି କରିବାକୁ ପଡ଼ିବ। ହଁ। ଦେଖ, ଦେଖ। ଶିଖି କାଙ୍କଡ଼କୁ ଏମିତି ରଖିବେ। ହଁ। ଟିଉଁ। ହଁ, ଟିଉଁ କରି କାଟିବେ, ହେଲା? ମାନେ ଅଧିକା ଇଏ କରିବେନି, ଟିଉଁ କିନା କାଟିବେ। ହେଇ ଟିଉଁ, ଏ ଟିଉଁ କାହିଁ ହେଲାନି? ଟିଉଁ। ହେଇ ଟିଉଁ। ଟିଉଁ। ଏ ଟିଉଁଟା ରହି ରହି ରହିକା ଗଲା। ଟିଉଁ ଟିଉଁ।